ବୁଢ଼ୀ ଓ ପାଣି କଖାରୁ କଥା। ଆଜି ବହୁତ ଦିନ ପରେ ବୁଢ଼ୀମା ଖଟ ଉପରେ ଘୁଙ୍ଗୁଡି ମାରି ଡେରି ଯାଏ ଶୋଇ ରହିଥିଲା। ନିଦରୁ ଉଠି ବୁଢ଼ୀମା କହିଲା, ହେଇଲୋ, ଆଜି ବୋଧେ ବହୁତ ବେଳ ଯାଏ ଶୋଇ ପଡ଼ିଲି ମୁଁ। ଅଣ୍ଟା ନଈ ପଡ଼ିଥିବା ବୁଢ଼ୀମା ଅଳସ ଭାଙ୍ଗି ନିଜ ବାଡ଼ି ଧରି ଘର ବାହାରକୁ ଆସି ରଙ୍ଗା ବିଲାକୁ ଡାକ ପକେଇଲା। ବୁଢ଼ୀମାର ପୋଷା ମାନିଥିବା ଏଇ କୁକୁର ଦୁଇଟି ଦୌଡ଼ି ଦୌଡ଼ି ଆସିଲେ ଆଉ ତା ମୁହଁକୁ ଚାହିଁ ପଚାରିଲେ, ତୋର କଣ ହେଇଛି କିଲୋ ବୁଢ଼ୀମା? ନାଇଁ ମ, ସକାଳୁ ତମ ଦି ଜଣଙ୍କ ମୁହଁ ନ ଦେଖିଲେ ମତେ ଭଲ ଲାଗେନି, ସେଥିପାଇଁ ଡାକିଲି। ମିଛ କହନି ଲୋ ବୁଢ଼ୀମା, ତୋ ମୁହଁ ଆଜି କାହିଁକି ଶୁଖିଛି? କଣ ହେଇଛି ତ କହ। ହଉ, ତମେ ମାନେ ଏତେ ପଚାରୁଛ ଯଦି କହିଦଉଛି। ଶୁଣ, ମୋ ନାତୁଣୀଟା କଥା ମତେ ବହୁତ ମନେ ପଡୁଛି। ହେଲେ ମୁହଁ କାହିଁ ଶୁକଉଛୁ? ନାତୁଣୀ ପାଖକୁ ଯାଇ ତାକୁ ଟିକେ ଦେଖା କରି ଆସୁନୁ। ହଉ ଠିକ ଅଛି, ତମେ ମାନେ ଯଦି ବାଧ୍ୟ କରୁଛ ଯାଇ ବୁଲି ଆସିବି, ହେଲେ ମୋ ଘରକୁ ଜଗିଥିବଟି। ଓହୋ ବୁଢ଼ୀମା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ତ ଘରକୁ ଜଗିକି ବସିଥିବୁ। ରଙ୍ଗାବିଲା କଥା ଶୁଣି ବୁଢ଼ୀମା ଘର ଭିତରକୁ ଖୁସିରେ ଖୁସିରେ ଯାଇ ନାତୁଣୀ ଘରକୁ ଯିବାର ପ୍ରସ୍ତୁତି ଆରମ୍ଭ କଲା। ତା ପରଦିନ ସକାଳୁ ବୁଢ଼ୀମା ହାତରେ ପୁଟୁଳି ଆଉ ବଙ୍କୁଲି ବାଡ଼ି ଧରି ବାହାରି ପଡ଼ିଲା ନାତୁଣୀ ଘରକୁ। ହେଲେ ରାସ୍ତାରେ ଗଲାବେଳେ ମନକୁ ମନ କହୁଥାଏ, ଓହୋ, ସଞ୍ଜ ନଇଁବା ଆଗରୁ ମତେ ନାତୁଣୀ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଏଇ ଜଙ୍ଗଲ ରାସ୍ତାରେ ଅନ୍ଧାର ହେଇଗଲେ ବହୁତ ଭୟ ଲାଗିବ। ଏଭଳି ମନକୁ ମନ ଗପି ଗପି ବୁଢ଼ୀମା ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହେଲେ ସେ ଦେଖିନଥାଏ ଯେ ସାମ୍ନାରେ ଗୋଟେ ବିଲୁଆ ତାକୁ ବହୁ ବେଳୁ ଦେଖୁଛି ଆଉ କହୁଛି, ଆରେ ଆରେ, ମୋ ଆଖି ଆଜି କଣ ଦେଖୁଛି? ଟିକେ ଆଗକୁ ଯାଇ ଦେଖେ, ଇଏ କଣ ହେଲା? ଆଜି ସାମ୍ନାରୁ ବୁଢ଼ୀଟେ ହଲି ଦୋହଲି ମୋ ଆଡକୁ ଆସୁଛି। ଯାଉ, ଆଜି ଆଉ ଶିକାର କରିବାକୁ ଯିବାକୁ ପଡ଼ିବନି। ଆଜି ମୋ ଖାଇବା ଚାଲି ଚାଲି ମୋ ପାଖକୁ ଆସିଛି। ସାମ୍ନାରେ ବିଲୁଆକୁ ଦେଖି ଚମକି ପଡ଼ିଲା ବୁଢ଼ୀମା, କିନ୍ତୁ ନ ଡରି ସାହସର ସହିତ କହିଲା, କଣ କିରେ ବିଲୁଆ, ମତେ ଏମିତି ଗାରେଡେଇକି କାହିଁକି ଦେଖୁଛୁ? ଯା, ମୋ ବାଟ ଛାଡ, ମୁଁ ଯିବି, ମୋର ବେଳ ହେଇଗଲାଣି। ବାଟ ଛାଡ଼ିଦେବି? ମୁଁ କଣ ମୂର୍ଖ ହେଇଛି? ମୁହଁ ପାଖରେ ଖାଇବା ଥାଇ ମୁଁ ମୁହଁ ବୁଲେଇ ଚାଲିଯିବି? ଆଜି ମୁଁ ତୋର ମାଂସ ଆଡ଼କୁ ଚୋବେଇ ଚୋବେଇ ଖାଇବି। ଏତେ ଦିନ ପରେ ପେଟ ଭରି ଖାଇବି। ଏକଥା କହି ବିଲୁଆ ଧୀରେ ଧୀରେ ଆଗକୁ ବଢିବାକୁ ଲାଗିଲା। ବୁଢ଼ୀମା ବି ବ୍ୟସ୍ତ ହଉଥାଏ, କଣ କରିବ କିଛି ବୁଝି ପାରୁନଥାଏ। ତଥାପି କହିଲା, ହଁ, ତୁ ଠିକ କହୁଛୁ ଯେ ବିଲୁଆ, ହେଲେ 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 ପୁଣି କଣ? ଡରିକି ଥରିଲୁଣୁ ନା କଣ? ଥରିବି କାହିଁକି ଯେ, ଏ ଦେହରେ ଆଉ କଣ ଅଛି? ହାଡ଼ ଦି ଖଣ୍ଡ ତ ପଡ଼ିଛି ଆଉ। ତୋ କଥା ଶୁଣି ମତେ ହସ ଲାଗୁଛି ରେ ବିଲୁଆ, କିନ୍ତୁ ମୋ ପାଖରେ ଗୋଟିଏ ଉପାୟ ଅଛି। ଉପାୟ? କଣ ଉପାୟ? ଶୁଣେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟି ହେଇ ଆସିବି। ତାପରେ ତୁ ଖାଲି ହାଡ଼ ନୁହଁ, ମୋ ମାଉଁସକୁ ବି ମନ ଭରି ଖାଇବୁ। ବିଲୁଆ ବୁଢ଼ୀମା କଥାରେ ରାଜି ହେଇଗଲା ଆଉ ତାକୁ ନାତୁଣୀ ଘରକୁ ଯିବାକୁ ବାଟ ଛାଡ଼ିଦେଲା। ବୁଢ଼ୀମା ଚତୁରତାର ସହ ସେଠାରୁ ଖସି ଆସିଲା ବୋଲି ଭାରି ଖୁସି ହଉଥିଲା। କିଛି ବାଟ ଯାଇଛି କି ନାହିଁ, ତା ସାମ୍ନାକୁ ଗୋଟେ ବାଘ କୁଦା ମାରି ଆସିଲା। ବୁଢ଼ୀମା କିଛି କହିବା ଆଗରୁ ବାଘ କହିଲା, ରହିଯା, କେତେ ଦିନ ପରେ ମଣିଷଟେ ମିଳିଛି। ଆଜି ମୁଁ ତୋ ମାଉଁସ ଖାଇବି। ବହୁତ ଦିନରୁ ମୋ ପାଟିରେ ମଣିଷ ମାଉଁସ ଲାଗିନି। ଆରେ, ତୁ ମତେ ଖାଇବୁ? ହଉ ଖା, କିଏ ମନା କଲା? ହେଲେ ପ୍ରଥମେ ତୋ ସହ ଟିକେ କଥା ହେଇସାରେ। ତୁ ପାଗଳ ନା କଣ? ବାଘ ସହ ଗପିବୁ? ତତେ ଗପିବାକୁ କଣ ଆଉ କେହି ମିଳିଲେନି? ମତେ ବୋକା ଭାବୁଛୁ ନା କଣ? ଭାବିବି କଣ, ତୁ ତ ବୋକାଟା। ଆରେ ବୁଢ଼ୀ, ମୁଁ ରାଗି ଗଲିଣି।
बेकार कथा कही मोर आग आउ बढ़ाना। ଆରେ ରାଗୁଛୁ କାହିଁକି ଯେ? ମୁଁ ଏବେ ତତେ ଏମିତି ଗୋଟେ କଥା କହିବି ଯାହା ଶୁଣିଲେ ତୁ ଖୁସିରେ ନାଚି ଉଠିବୁ। ଶୁଣୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି। ସେଠି ପେଟ ଭରି ଖାଇବି। ଆଉ ମୁଁ ଫେରିଲା ବେଳକୁ ଏମିତି ଗୋଲ ମୋଟଲ ହେଇଯାଇଥିବି ଯେ ଖାଇବା ତ ଦୂରର କଥା, ମତେ ଦେଖିଦେଲେ ତ ପେଟ ପୁରିଯିବ। ଠିକ ଅଛି, କିନ୍ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରିବୁନୁ। ମୁଁ ଏ ରାସ୍ତାରେ ତୋର ଅପେକ୍ଷା କରିଥିବି। ମୋ କଥାରେ ବିଶ୍ୱାସ ରଖ, କଥା ଦଉଛି ବଞ୍ଚିଥିବା ଯାଏ ନିଜ କଥାରୁ ଓହରି ଯିବିନି। ଏଇ କଥା କହି ବୁଢୀ ବାଘଠାରୁ ବଞ୍ଚି ଆଗକୁ ମାଡି ଚାଲିଲା। ହେଲେ ସେ ରାସ୍ତାରେ ଯାଉ ଯାଉ ସାମ୍ନାରେ ଆଉ ଗୋଟେ ବିପଦ ଯେମିତି ବୁଢୀର ଅପେକ୍ଷା କରି ବସିଥିଲା। ବୁଢୀ କିନ୍ତୁ ବିଲୁଆ ଓ ବାଘଠାରୁ ବଞ୍ଚିକି ଆସିବା ପରେ ସେ ଭାଲୁକୁ ଦେଖି ଜମା ଡରିଲାନି। କହିଲା, ହାୟ ରେ, କି ଭାଗ୍ୟ ମୋର! ଜଙ୍ଗଲ ରାସ୍ତାରେ ଆଜି ମୋର ଭାଲୁ ସହ ଭେଟ ହେଇଗଲା। ଭାଗ୍ୟ ନା ଦୁର୍ଭାଗ୍ୟ एकथा आउ टिके पर जना पड़ी जीव जेतेबेले मैं तोते गड़ी गड़ी करी खाइबी। दुर्भाग्य मोर कि तोर चिंता कर ए देहरे सुखिला चमड़ा आ अल्प दी खंड हाड़ छड़ा आ कौन अच्छी जे मते खाइले ना तो पेट पुरिबो ना तो पाटी को लागिबो। तोर कौन लाभ हबो कहलु? लाभ क्षति कथा भाविले कौन हबो जहा मिलुची सेतिकी भी मिलिबनी। बाघ बिलुआ परी भालू को मध्य लोभ देखई बुढ़ीमा निज जीवन बंचाई आगु माड़ी चलिला और चली चली जाई पहुंचिला नातुणी घरे। एते दिन परे नातुणी भी बुढ़ीमा को देखी बहुत खुशी गला। आउ बुढ़ीमा आसीची बोली विभिन्न प्रकार खाइबा जिनिस बनेई बुढ़ीमा को परसी देला। दिने नुहे कि ओलिए नुहे गोटे मास धरी एभली चलिला। किंतु जो दिन बुढ़ीमा ता घर को फेरिबा को बाहरिला भारी उदास थिला। केवल जे नातुणी पाखरु दूरे जीवा पई नुहे तार मने पड़ीगला बाघ बिलुआ एवं भालुर अपेक्षा करी रहिथिबा कथा। आउ एपटे बुढ़ीमा को मन दुखरे देखी नातुणी आसी पचारिला, कौन हेची बुढ़ीमा एते मन दुखरे काहेकि बसिछु? सोणु मु एबे भी कहूची आउ किछि दिन मो पाखे रही जा। तू एमिति मन दुखरे गले मते जम्मा भलो लागिबनी। से कथा नुहेलो मा, मते गोटे चिंता खारिची। तू कौन चिंता करूछु बुढ़ीमा? बुढ़ीमा जंगल रास्ता दे आसिला बेले जहा सबु घटितिला ता सहित से सबु कथा नातुणी आगरे बखाणिला। हेले नातुणी आदौ व्यस्त नहे बुढ़ीमा को गोटे भल उपाय देला। हे देख बुढ़ीमा, पानी कखारु एई पानी कखारु को भितरो मु पूरा सफा करि दउची आउ तापरे तू सेथिरे बसी जिबु आ मु से पानी कखारु को गड़ी देबी आउ तू जाई निरापदरी तो घर पाके पहुंचिबु। एक कथा कही नातुणी बुढ़ीमा को बसई खोलपा देई से पानी कखारु को गड़ी देला। कखारुटी गड़ी गड़ी आसी पहुंचिला भालू पाखरे। बुढ़ी को भोकरे अपेक्षा करी रहिथिबा भालू पानी कखारु को पाई ताकू रागरे गोड़रे ठेली देला आउ से पानी कखारुटी जे पहुंचिला बाघ पाखरे। बाघ तो जंगल रो राजा एते सहजरे बुढ़ीर चालाकी रे फसिलानी। किछि समय निरीखी देखिला तापरे से भी ता पंजारे ठेली देला से पानी कखारु को आउ से कखारुटी आसी पहुंचिला बिलुआ पाखरे जी के बड़ चतुर। से परखी निरीखी खोलपाटी को बाहर कर देला आउ देखिला ता भितरे बसी रहिछि बुढ़ीमा। बुढ़ीमा को देखी कहला, बिलुआ सह चतुरामी ना। अरे ना ना ना, तू मते खाइबु बोली मु तो पाको दौड़ी दौड़ी आसिली। माने मु कड़ी कड़ी आसिली। अच्छा ताहाले बे मु तते खाई। अरे खाइबु जे एते व्यस्त काहे की? मु मरिबा आगरु मो शेष इच्छा पूरण करिबुनी। मोर भारी गीत गाइबा को इच्छा। मु टिके चाहूतिली मो मरिबा आगरु दीटा गीत गाइकी तते सुनेइबी। गीत? हाँ हाँ गीत। कथा कोन की मते भी गीत गाइया पई भलो लागे। ताहले चाले
ସେ ପାହାଡ ଶେଷରେ ବସି ଦି ଜଣ ଯାକ ଗୀତ ଗାଇବା। ପ୍ରଥମେ ଗୀତ ନାଚ, ତାପରେ ପେଟ ଭରି ଭୋଜନ, ମଜା ଆସିବ। ବିଲୁଆ ଏ କଥା କହି ସାରିବା ପରେ ଦୁହେଁ ଯାଇ ଛିଡା ହେଲେ ପାହାଡର ଶେଷ ମୁଣ୍ଡରେ। ଆଉ ବୁଢୀ ଗୀତ ଗାଇବା ଆରମ୍ଭ କଲା। ଆରେ ରଙ୍ଗା ବିଲା ଅଛ କୋଉଠି, ମତେ ଯେଉଁଠି ଛାଡ଼ିଥିଲ ମୁଁ ସେଇଠି, ଶୈତାନ ବିଲୁଆ ଖାଇଯିବ ମତେ, ଦୌଡ଼ି ଆସ ଲଗାଇ ବଳ ଅଛି ଯେତେ। ଆରେ ଏ ତ ବୁଢୀମାର ସୁର, କେଉଁ ଅସୁବିଧାରେ ପଡିଛି ବୋଧେ। ଚାଲ ଦେଖିବା। ଏକଥା କହି ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ବିଲୁଆ କବଳରୁ ବୁଢୀ ମାକୁ ଉଦ୍ଧାର କଲେ।